ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ବଲାଙ୍ଗୀର ପେଟ୍ରୋଲିଂ ଟାଉନ୍ର ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତାର ଭିତରେ ନୂଆ ଆମେ ଫର୍ମାଟ୍ କରୁଛୁ ନୂଆ ହିସାବରେ, ସେଥିରେ ଟୋଟାଲ୍ ଟାଉନ୍କୁ 9ଟା ଜୋନ୍ରେ ବିଭକ୍ତ, 9ଟା ବିଟ୍ରେ ବିଭକ୍ତ କରାଯାଇଛି। ପ୍ରତି ବିଟ୍ରେ ମୋଟରସାଇକେଲ ପେଟ୍ରୋଲିଂ ଅଛନ୍ତି 2 ଜଣ, ଆଉ ପ୍ରତି 2ଟା ବିଟ୍କୁ ଆଉ 5ଟା ବୋଲେରୋ ଗାଡ଼ି, 5ଟା ବୋଲେରୋ, 2ଟା ଫୋର୍ ହ୍ୱିଲର୍ ପେଟ୍ରୋଲିଂ ଅଛନ୍ତି, ଷ୍ଟାଫ୍ ଦିଆହେଇଛନ୍ତି। ଏବଂ ବିଭିନ୍ନ ଜାଗାରେ ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ଆମର ଫୋର୍ସ ମୁତୟନ କରାଯାଉଛି ସନ୍ଧ୍ୟା 5ଟାରୁ ରାତି 11ଟା ପର୍ଯ୍ୟନ୍ତ। ତାରି ଭିତରେ ଯେଉଁ ବିଭିନ୍ନ ଗଳିକନ୍ଦିକୁ ଫୋର୍ ହ୍ୱିଲର୍ ଯାଇପାରୁନଥିଲା, ସେଥିରେ ଆମର ମୋଟରସାଇକେଲ ଭିତରେ ଯାଉଛନ୍ତି। ବିଭିନ୍ନ ଜାଗାରେ ସ୍କୁଲମାନଙ୍କରେ କିମ୍ବା ଅନ୍ଧାରୁଆ ଜାଗାମାନଙ୍କରେ କିମ୍ବା ପୁରୁଣା ଭଙ୍ଗା ଘର କ୍ଲବ ବିଭିନ୍ନ ଜାଗାରେ ଯେଉଁ ଆଣ୍ଟି ସୋସିଆଲ ମାନେ ବସୁଥିଲେ ଏବଂ ନିଶା ପାଣି କରୁଥିଲେ କିମ୍ବା ରୋଡ଼ ସାଇଡ଼ରେ ଯେଉଁ ଡ୍ରିଙ୍କିଂ ଆଲକୋହଲ ଡ୍ରିଙ୍କ କରୁଥିଲେ ସେଗୁଡ଼ାକୁ ଚେକ୍ କରିବା ପାଇଁ, ଏବଂ କୌଣସି ଜାଗାରେ ମିଷ୍ଟି ମଙ୍ଗର୍ସ ଯଦି କୌଣସି ବୁଲାବୁଲି କରୁଛନ୍ତି ସେଗୁଡ଼ା ଖବର ପାଇଲେ ଇମିଡ଼ିଏଟ୍ ସେ ଜାଗାକୁ ବସୁଛନ୍ତି। ଏବଂ ଗତକାଲି ମଧ୍ୟ ଆମ ରାତିରେ ଆମର ଏସ୍ପି ସାର୍, ମୁଁ, ଆମର ଟାଉନ୍ ଆଇସି ଏବଂ ଅନ୍ୟ ସବୁ ବିଭିନ୍ନ ସବୁଆଡ଼େ ବୁଲାବୁଲି ସବୁ ପେଟ୍ରୋଲିଂ କଡ଼ାକଡ଼ି ସବୁ ତଦାରଖ ବି କରୁଥିଲୁ। ଏବଂ 11ଟା ସରିଲା ପରେ ରାତି ନାଇଟ୍ ପେଟ୍ରୋଲିଂ ଯେଉଁମାନେ ବାହାରୁଛନ୍ତି ସେମାନେ 10:30ରେ ଫଲୋ ନେଇକରି 11ଟାରୁ ପୁଣି ନାଇଟ୍ ପେଟ୍ରୋଲିଂ ସେମିତି ବିଭିନ୍ନ ଯେଉଁ ବିଟ୍ମାନଙ୍କରେ ଦିଆହେଉଛି ସକାଳ 5ଟା 6ଟା ପର୍ଯ୍ୟନ୍ତ।